ଆଉ ସେ ଲଗାଉଛି, ମୁଁ ଆରମ୍ଭ କରୁଛି ପିଲାମାନେ। ଟିକେ ध्यान से ଶୁଣିବା। ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ରପୁରର ସମାପ୍ତି ସୂଚକ ଏବଂ ବାର୍ଷିକ ବୋର୍ଡ଼ ପରୀକ୍ଷା ଆଜି ସମାପ୍ତ ହୋଇଛି। ଆଜିର ଏହି ସମାବର୍ତ୍ତନ ଉତ୍ସବରେ ଉପସ୍ଥିତ ଶ୍ରଦ୍ଧେୟ ଅଷ୍ଟମ ଓ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି, ଆଜି ସବୁଦିନ ଭଳି ଆଜି ଆମେ ପାଠ ପଢ଼ୁନେ, ଆଜି ପରୀକ୍ଷା ଦେଲେ। ସମସ୍ତେ ଏଠାରେ ବସିଛନ୍ତି, ସମାବର୍ତ୍ତନ ଉତ୍ସବରେ ଉପସ୍ଥିତ ଅଛନ୍ତି। ଏହି ଉତ୍ସବରେ ଏହି ଅଳ୍ପ ଦିନ ଭିତରେ ଯଥାସମ୍ଭବ ସାମର୍ଥ୍ୟ ଅନୁସାରେ ଯାହା ଯେମିତି ହେବା କଥା, ସ୍କୁଲ ପରିଚାଳନା ଯେଉଁ 3 ମାସ 90 ଦିନ ବା 4 ମାସ 120 ଦିନ ଭିତରେ ସ୍କୁଲ ପରିଚାଳନା କରିଛି, ଏଥିରେ କିଛି ଭୁଲ ଥାଇପାରେ। କିଛି ଭୁଲ, ମଣିଷ ମାତ୍ରକେ ତ ଭୁଲ ଅଛି। ମୋ ଭୁଲକୁ ମୁଁ ତାକୁ ସାଦରେ ସ୍ୱୀକାର କରିବି। ଆଉ ତୁମମାନଙ୍କର ବି କିଛି ଭୁଲ ଅଛି। ଭୁଲକୁ ମୁଁ ଭୁଲ ରୂପେ ନିଏନି, ତାକୁ ମୁଁ ପଜିଟିଭଲି ଗ୍ରହଣ କରେ। ପିଲାମାନଙ୍କର ଭୁଲ କରିବା ସ୍ୱାଭାବିକ ରହିଛି, ସେମାନେ ଠିକ୍ କରିବା ବି ସ୍ୱାଭାବିକ ରହିଛି। ଏଇଟା ହେଉଛି ତାଙ୍କର ଲର୍ଣ୍ଣିଂ ପିରିୟଡ଼, ଶିଖିବା ସମୟ। କିଛି କଥା ଶିଖିବେ, ଶିଖୁ ଶିଖୁ କିଛି ବି ଭୁଲ ହୋଇଥାଇପାରେ। କିନ୍ତୁ ଭୁଲକୁ ଆମେ ସବୁବେଳେ ପଜିଟିଭଲି ନେବା ଯେ ପରବର୍ତ୍ତୀ ସମୟରେ ତାର ପରିଣାମ ଆମେ ଯେତେବେଳେ ଆମେ ଟିକେ ଦେଖିବା ବା ତାପରେ ଆମେ ରେକ୍ଟିଫିକେସନ୍ ହେବା ନିଶ୍ଚିତ ଭାବରେ। ମୁଁ ତ ମାତ୍ର 120 ଦିନର ଏକ୍ସପିରିଏନ୍ସ ତୁମର ଗହଣରେ ରହିଛି। ତା ଆଗରୁ ମୁଁ ନଥିଲି। ଆମର ବରିଷ୍ଠ ଦିଦି 2006 ମସିହାରୁ ଅଛନ୍ତି। ଆମର ଗାୟତ୍ରୀ ମ୍ୟାଡ଼ାମ୍ ତାର ନେକ୍ସଟ ସିନିୟର। ତାପରେ ଆମର ସଲୀଳା ମ୍ୟାଡ଼ାମ୍ ସିନିୟର, ଆମର ବଳରାମ ଭାଇ, ସୁଚି ମ୍ୟାଡ଼ାମ୍ ଆଉ ଆମର ଯେଉଁ ନିର୍ମଳା ଭଉଣୀ ଅଛନ୍ତି। ତମର ତ ଗାଁ ପିଲା, ତମେ ଜାଣିଛ। ଏଇ ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ତଥା ଉନ୍ନତି କରିବା ସମସ୍ତ ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଖାଲି ଯେ ଗୁରୁମା ଗୁରୁଜୀମାନେ ଆସିବେ ବାହାର ଗାଁରୁ, ଏଇ ବିଦ୍ୟାଳୟର ଶୈକ୍ଷିକ ହଉ କିମ୍ବା ଭୌତିକ ପରିବେଶ ହଉ, ସବୁ ଉନ୍ନତି କରିବେ ତାହା ନୁହଁ। ଏଥିରେ ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ଆମର ପ୍ରଶାସନର, ସରକାରଙ୍କର ସମସ୍ତଙ୍କର କିଛି ନା କିଛି ଦାୟିତ୍ୱବୋଧ ରହିଛି। ଏତିକି ଭିତରେ ଆମେ ଯାହା ଯେମିତି କରିଛେ, ମୁଁ ଆଜି ଏଇ ବୈଠକ ଆହ୍ୱାନ କରିବାର ଉଦ୍ଦେଶ୍ୟ ହେଲା, ତମମାନେ ଦୀର୍ଘ ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8-10 ବର୍ଷ ଧରି ଏଇ ବିଦ୍ୟାଳୟରେ ପାଦ ଥାପିଥିଲ। ଛୋଟ ଛୋଟ କୁନି କୁନି ପିଲା ହେଇକିରି ଆସିଥିଲ, ଆଜି ତମେ ବଡ଼ ହେଇସାରିଲଣି। ଆଉ ତମର ପରିବର୍ତ୍ତନ ହେବ ସ୍ଥାନ, ତମର ସ୍ଥାନ ପରିବର୍ତ୍ତନ ହେବ। ବର୍ତ୍ତମାନ ତମେ ମାଧ୍ୟମିକ ସ୍ତରରେ ଥିଲ, ଏବେ ଉଚ୍ଚ ମାଧ୍ୟମିକ ସ୍ତରକୁ ଯିବ। ଉଚ୍ଚ ମାଧ୍ୟମିକ ସ୍ତର ହେଉଛି ନବମ, ଦଶମ, ଦ୍ୱାଦଶ, ଏକାଦଶ, ଦ୍ୱାଦଶ। 4 ବର୍ଷ ହେଲା ଉଚ୍ଚ ମାଧ୍ୟମିକ ସ୍ତର। ସେ ଉଚ୍ଚ ମାଧ୍ୟମିକ ସ୍ତରରେ ତମର ବେଷ୍ଟ ପରଫର୍ମାନ୍ସ ମୁଁ ଆଶା ରଖୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଭବିଷ୍ୟତରେ ତୁମର ପରଫର୍ମାନ୍ସ ବଢ଼ୁ, ତୁମେ ଜଣେ ଜଣେ ଭଲ ଛାତ୍ର ହୋଇ, ଭଲ ନାଗରିକ ହୋଇ ନିଜକୁ ଗଢ଼ି ତୋଳ, ନିଜ ପରିବାର, ଦେଶ, ଜାତି, ସମାଜର ସମସ୍ତଙ୍କର ମାନକୁ ରକ୍ଷା କର। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ମା ବାପା, ଶିକ୍ଷକ ଶିକ୍ଷିକା ସମସ୍ତେ ଅଛନ୍ତି ତୁମ ପାରିପାର୍ଶ୍ୱରେ ତମ ପାଇଁ। ତମେ ହିଁ ନିଜେ ଦାୟୀ। ବାପା ମା କିଛି କରିପାରିବେନି, ଗୁରୁଜୀ ଗୁରୁମା ମାନେ କିଛି କରିପାରିବେ ନାହିଁ। ଯାହା ତମଠୁ, ତମେ ଯାହା ଚାହିଁବ, ସେମାନେ ତମକୁ ସହଯୋଗ କରିବେ, ଫ୍ୟାସିଲିଟି ଯୋଗାଇ ଦେବେ, ସବୁ କରିପାରିବେ। କିନ୍ତୁ ତମେ ଯେହେତୁ ବଡ଼ ଶିଶୁ ଛାତ୍ରଛାତ୍ରୀ ହେଲଣି, ତମର ଭବିଷ୍ୟତ ତମ ହାତରେ ରହିଛି। ବର୍ତ୍ତମାନ ତମର ଯେଉଁ ବୟସ ଅଛି, ଏ ବୟସରେ ତମର ବିଶୃଙ୍ଖଳା ହେବା ସ୍ୱାଭାବିକ କଥା ଅଛି। କିନ୍ତୁ ମୁଁ ଆଜି କହିବି, ଯେତେବେଳେ ବିଶୃଙ୍ଖଳା ଆଚରଣ ତମ ମନ ଭିତରେ ସ୍ଥାନ ପାଉଛି, ସେତେବେଳେ ମୋତେ ଟିକେ ମନେ ପକେଇକିରି, ନାଇଁ, ସାର୍ କହିଥିଲେ ବିଶୃଙ୍ଖଳା କେବେ ହେଲେ ମନୁଷ୍ୟକୁ ଉର୍ଦ୍ଧ୍ୱଗାମୀ କରେ ନାହିଁ, ବିଶୃଙ୍ଖଳା ସବୁବେଳେ ମନୁଷ୍ୟକୁ ନିମ୍ନଗାମୀ କରେଦିଏ। ତେଣୁ ବିଶୃଙ୍ଖଳା ଯେତେବେଳେ ଆଚରଣ ମନ ଭିତରେ ବାନ୍ଧେ, ସେତେବେଳେ ମୋତେ ମନେ ପକେଇକିରି ତମେ ଟିକେ ସେ ଆଚରଣଟାକୁ ଟିକେ ଅବଦମିତ କରିଦିଅ। ଆଉ କ'ଣ ନା, ଭକ୍ତି, ସମାଜରେ ଭକ୍ତି କରିବ। ଗୁରୁଜୀ ଗୁରୁମା ମାନେ ଆଜି ତମ ଗହଣରୁ ତମେ କିଛି ଦିନ ପରେ ସ୍ଥାନ ପରିବର୍ତ୍ତନ କରିବ। ଦିଦି, ଗୁରୁଜୀ, ଗୁରୁମା ମାନେ ସମସ୍ତେ ଆସିବେ, ତମକୁ ଦେଖିବେ, ସବୁ କରିବେ। ଏଜ୍ ୟୁଜୁଆଲ୍ ଭକ୍ତି ଯେଉଁଭଳି ରହିବା କଥା ସେଇଭଳି ରଖିବ। ଭକ୍ତିରୁ ଯଦି ବିଚ୍ୟୁତ ହେଲା, ଭକ୍ତିରୁ ବିଚ୍ୟୁତ ହେଲେ ମଧ୍ୟ ସେଇ ଗୋଟେ ନିମ୍ନଗାମୀ କରିବ। ଗୁରୁଜୀ ଗୁରୁମା ମାନଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, କେବଳ ଭକ୍ତିରେ ହିଁ ସେ କ୍ୱାଲିଟି ତମ ପାଖକୁ ଯିବ, ଯେମିତି ଏକଲବ୍ୟ ପାଇଥିଲା ତାଙ୍କର ଦ୍ରୋଣଙ୍କ ଠାରୁ। ବୁଝିଲା ନାହିଁ? ଦ୍ରୋଣ ତମେ ଜାଣିଛ, ଏକଲବ୍ୟ କଥା ଜାଣିଛ। ସେ ନିଜେ ନିଜେ ଗୁରୁଙ୍କୁ ଖାଲି ଭକ୍ତି କରିକିରି ପୁରା ଧନୁର୍ଦ୍ଧର ହେଇଗଲା ଯେ ପଞ୍ଚୁପାଣ୍ଡବଙ୍କୁ ଛାରଖାର କରିଦେଲା। ଏ କଥା ବି ତମେ ଜାଣିଛ, ପୌରାଣିକ ସତ୍ୟ କଥା, ସନାତନ ଧର୍ମ। ତେଣୁ ତମେମାନେ ଗୁରୁଜୀ ଗୁରୁମାଙ୍କୁ ସଦା ସର୍ବଦା ଭଲ ଦୃଷ୍ଟିରେ, ମୋର ଗୁରୁମା, ମୋର ସାର୍ ମୋତେ ହାତ ଧରି ପାଠ ପଢ଼େଇଛନ୍ତି, ଚାଲି ଶିଖେଇଛନ୍ତି, ଖଡ଼ି ଧରି ଅକ୍ଷର ଶିଖେଇଛନ୍ତି। ଏତିକି କିଛି ନହେଲେ ବି ତମେ ଭାବୁଥିବ ମୁଁ କିଛି ପାଇନି, କିନ୍ତୁ ଅଦୃଶ୍ୟ ଭାବରେ ତମେ ବହୁତ କିଛି ପାଇଛ ଗୁରୁଜୀ ଗୁରୁମା ମାନଙ୍କ। ତମେ ଯେତେବେଳେ ଜନ୍ମ ହେଲ, 3 ବର୍ଷ ପରେ ତମକୁ ମା ବାପା ଆଣିକି ଛାଡ଼ିଦେଲେ ଏଇ ପରିବେଶରେ। ଏଇ ପରିବେଶରୁ ତମେ ବହୁତ ଶିଖିଛ। ତେଣୁ କେବେ ବି ଭକ୍ତି ଠାରୁ କେବେ ବି ଦୂରେଇ ଯିବ ନାହିଁ। ଯେଉଁଭଳି ଭକ୍ତି ଆଜିକା ଡେଟ୍ରେ ଅଛି, ସବୁଦିନେ ସେଇ ଭକ୍ତି ଟିକକ ତମେ ରଖିବ। ବୁଝିଲା କି? ବୁଝିଲା? ତା ସହିତ ଗୁରୁଜୀ ଗୁରୁମା, ବାପା ମା, ଗୁରୁଜନ ସମସ୍ତଙ୍କୁ ତମେ ଠିକ୍ ସମ୍ମାନ ଦେବ। ବାପା ମାଆଙ୍କୁ ମଧ୍ୟ ଅସମ୍ମାନ କରିବ ନାହିଁ। ପିଲାମାନେ ଏଇ ସମୟରେ ଜିଦଖୋର ହୁଅନ୍ତି, ବାପା ମାଆଙ୍କ ଉପରେ ରାଗନ୍ତି, ଚିଡ଼ନ୍ତି। କେବେ ହେଲେ ଚିଡ଼ିବ ନାହିଁ। ସେମାନେ ହେଲେ ଆମର, ସେମାନେ ଆମକୁ ଏ ଦୁନିଆକୁ ଆଣିଛନ୍ତି। ତାଙ୍କ ଯୋଗୁଁ ଏ ଦୁନିଆ ଆମେ ଦେଖୁଛେ। ତାଙ୍କର କେତେ କ'ଣ କଲେ ବି ଆମେ ତାଙ୍କ ଋଣ ଶୁଝିପାରିବା ନାହିଁ ଜନ୍ମ ଜନ୍ମାନ୍ତର। ତେଣୁ ତାଙ୍କୁ ବି କେବେ ଅନାଦର କରିବେନି, ଗୁରୁଜୀ ଗୁରୁମାନଙ୍କୁ କେବେ ଅନାଦର କରିବେନି। ଯେଉଁ ପରିବର୍ତ୍ତନ ହେବ ସ୍ଥାନ ତମର, ସେଇଠି ବି ସଦା ସର୍ବଦା ଆଚରଣ ଠିକ୍ ରଖିବ, ବ୍ୟବହାର ଠିକ୍ ରଖିବ, ଗୁରୁଜୀ ଗୁରୁମାନଙ୍କୁ ସମାନ ଭକ୍ତି ଦେବ। ପାଠ ହେଲା ଆମର ମୁଖ୍ୟ ପିଲାମାନେ। ଧନ ସମ୍ପତ୍ତି ଏସବୁ କିଛି ନାହିଁ। ଜ୍ଞାନ, ନଲେଜ is power. ଆକୁ ସବୁବେଳେ ରିସର୍ଚ୍ଚ କରିବ, କେଉଁଠି ମୁଁ କେମିତି ପାଇବି, ଟ୍ୟୁସନ୍ ସାର୍ଙ୍କଠୁ ପାଇବି କେମିତି, ଦିଦିମାନଙ୍କଠୁ କେମିତି ପାଇବି, ମୋ ସାର୍ମାନଙ୍କଠୁ କେମିତି ପାଇବି, ସମସ୍ତଙ୍କଠୁ ନଲେଜକୁ କେମିତି ଏକ୍ୱାୟାର କରିବ, ନଲେଜକୁ କେମିତି ଗେନ୍ କରିବ। ୱିଥାଉଟ୍ ନଲେଜରେ ତୁମେ ଆଗକୁ ବଢ଼ିପାରିବ ନାହିଁ। ହେଲା, ତାକୁ ସୁପର ପାୱାର ଦିଆହେଇଛି ନଲେଜ। ଆମ ବ୍ରେନ୍ ଯେତେ ସାର୍ପ ହେବ, ଆମେ ସେତେ ଉନ୍ନତ ହେବା, ଆମ ଘରକୁ ସେତେ ଉନ୍ନତ କରିପାରିବା, ଆମ ସମାଜ, ଦେଶ, ଜାତି ସବୁକୁ ଆମେ ଉନ୍ନତିର ଗୋଟେ ହେବା, ପ୍ରଶଂସାର ପାତ୍ର ହେଇପାରିବା। ତେଣୁ ନଲେଜ ଏକ୍ୱାୟାର କରିବା ପାଇଁ ସମସ୍ତେ ତତ୍ପର ହେବା ଆବଶ୍ୟକ। ନିଜର ଡ୍ୟୁଟି ପାଳନ କର। କର୍ତ୍ତବ୍ୟ କ'ଣ ଏ ବୟସରେ ତମର? ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ତମର ଧର୍ମ ହେଲା ପାଠ ପଢ଼। ତମେ ପାଠ ପଢ଼ିବ। ତମକୁ ବାପା ମା ପ୍ରେସର ଦିଅନ୍ତିନି। ଯାହା ହେବ, ବିଦ୍ୟାଳୟରେ ଯାହା ପାଠ ପଢ଼ା ହେବ, ତାକୁ କେମିତି ଆୟତ୍ତ କରିବା, ମନକୁ କେମିତି କଣ୍ଟ୍ରୋଲ କରିବା, ଆଗକୁ କେମିତି ବଢ଼ିବା। କେତେ ଶହ ଶହ ଲୋକ ତ ସମାଜରେ ଏମିତି ବୁଲୁଛନ୍ତି। ଆମେ ଆଉ ପାଠ ପଢ଼ିକିରି ସେମିତି ଏକା ଯଦି ହେବା, ତାହେଲେ ଏ 10 ବର୍ଷର ସ୍ୱାଧ୍ୟାୟ, ଏ ସାଧନା ସବୁ ବ୍ୟର୍ଥ ହେଇଯିବ। ତେଣୁ ଆଜି ବି ସମୟ ଅଛି, କିଛି ଭୁଲ ହେଇନି, ବହୁତ ଭଲ ଅଛି, ସ୍ତର ଅଛି। ମୁଁ ଦେଖିଛି ପିଲାମାନଙ୍କ ମନରେ ବହୁତ, ମାନେ ମାନସିକ ସ୍ଥିତି ବହୁତ ସୁଦୃଢ଼ ଅଛି। କିନ୍ତୁ ସେମାନଙ୍କର କର୍ତ୍ତବ୍ୟରେ ସେମାନେ ଅବହେଳା କରୁଥିବା ଯୋଗୁଁ ସେମାନେ ଆଜି ଅଗ୍ରସର ହେଇପାରୁନାହାନ୍ତି। ମୁଁ ଏଇଠି ଥିଲେ ମଧ୍ୟ ମୁଁ ଯେତିକି ଦିନ ରହିଛି, ତମେ ଯିବ ରାମଚନ୍ଦ୍ରପୁର, ସେଇଠି ମୋର ବନ୍ଧୁ ଅଛନ୍ତି ବେଣୁଧର ସାହୁ, ସେଇଠି ସେଇ ଯାହା ମୁଁ ତାହା। ମୁଁ ନଜରରେ ରଖିବି ତୁମମାନଙ୍କୁ, କିଏ କେମିତି କ'ଣ କରୁଛି, କିଏ ପାଠ ପଢ଼ୁଛି, କିଏ ଦୁଷ୍ଟାମି କରୁଛି, ସବୁ ସମୟରେ ମୁଁ ଖବର ମୋ ପାଖକୁ ଆସିବ। ଆମର ଇଣ୍ଟରାକ୍ସନ୍ ଚାଲିବ। ତେଣୁ ତମେ ଭାବନି ଯେ ହଁ, ଏଇ ସ୍କୁଲ ଛାଡ଼ିଦେଲୁ ତ ସାର୍ ଯାହା କହୁଥିଲେ କିଛି। ମୁଁ ସବୁବେଳେ ତୁମର ନଜରରେ ରଖିବି। ମୁଁ ପ୍ରଥମେ ଏଇଥିପାଇଁ, ଯଦିଓ କିଛି ଆଗରୁ ହେଉଥିଲା ନ ହେଉଥିଲା ନାହିଁ, ସେଥିପାଇଁ ମୁଁ ଫଟୋଟା ରଖୁଛି। ତୁମର ଗୋଟେ ଫ୍ରେମ୍ ବନେଇବି, ଅଫିସରେ ମୁଁ ରଖିବି। ଏଇଟା ଆଲିସା, ଏଇଟା ଓମ୍ କି ସେଇଟା ସେ ଯାହାର ନାଁ, ମୁଁ ପ୍ରତି ମୁମେଣ୍ଟରେ ତୁମ ଫଟୋକୁ ଦେଖିକିରି ଚିହ୍ନିବି ତୁମକୁ। ମୁଁ ଆଜି ଅଛି ଏଇଠି, କାଲିକି ନଥାଇପାରେ, କିନ୍ତୁ ଫଟୋ ରହିବ ଏଇଠି। କାଲିକି କିଏ ଜଣେ ଆସିବ, ଆମେ ଦିଦିମାନେ କିଏ କୁଆଡ଼େ ଯିବେ, ବ୍ରହ୍ମପୁର ଦିଦିମାନେ ଆସୁଛନ୍ତି, କିଏ କେତେବେଳେ କୁଆଡ଼େ ଯିବ, କିନ୍ତୁ ସ୍ମୃତି ହେଇକିରି ରହିବ ସେଇଠି, ଫଟୋ ରହିବ। ତମେ ନଥିବ, ତମେ ଆଉ କେତେ ଦିନ ଗଲେ ବଡ଼ ବଡ଼ ହେଲା ପରେ କିଏ କୁଆଡ଼େ ଯିବ, କିଏ ଚାକିରି ବାକିରି କରିବାକୁ ଯିବ, କିଏ କେଉଁ ସବୁ ସ୍ଥାନାନ୍ତର ହେଇଯିବ, ସ୍କେଟରିଂ ହେଇଯିବ, କିଏ ରହିନି, ସବୁ ପଳେଇବେ, କିନ୍ତୁ ଫଟୋଟା ଥିବ। ତମେ ଯେତେବେଳେ ବଡ଼ ହେଇକିରି ଆସିବ। ଏବେ ପୀତାମ୍ବରର ବାବାକୁ ମୁଁ ଜାଣିନଥିଲି, ସେ ଆସିଥିଲେ। ପୀତାମ୍ବର ବାବା କହିଲେ, ମୁଁ ଏ ସ୍କୁଲରେ ପାଠ ପଢ଼ିଥିଲି ଆଜ୍ଞା, ଏମିତି ଘର ଥିଲା, ଏମିତି ସବୁ ଥିଲା, ଆଜି ମୋ ପୁଅ ଏଇଠି ପାଠ ପଢ଼ୁଛି। ମୁଁ କହିଲି, ଦେଖିଲ, ତମେ ସେ ସମୟରେ ସ୍କୁଲକୁ ଏମିତି ସବୁ ସ୍ମୃତି ସାଉଁଟୁଛ। ଆଜି ପୀତାମ୍ବର ପଢ଼ୁଛି ଆଜି ଏଇଠି, ଆଉ କେତେ ଦିନ ଗଲା ପରେ ପୀତାମ୍ବରର ଉତ୍ତର ପିଢ଼ି ଆସିକିରି ଏଇଠି ପାଦ ଥାପିବ। ସେ କହିବ, ମୋ ବାବା ଏଇଠି ପାଠ ପଢ଼ୁଥିଲେ। ଏ ଅନୁଷ୍ଠାନ ହେଉଛି ତମର, ଏ ଗାଁ ମାଟି, ଏ ଅନୁଷ୍ଠାନ ହେଉଛି ତମର। ତମେ ଏହାର ସୁରକ୍ଷା ଦାୟିତ୍ୱରେ ରହିବ। ସୁରକ୍ଷା ଏ ଅନୁଷ୍ଠାନର ଦାୟିତ୍ୱ କିଏ ନେବ? ସୁରକ୍ଷା ତମେ ନେବ। ତମେ ହେଲେ ଏହାର ଜାଗ୍ରତ ପ୍ରହରୀ। ଆମେ କିଏ କୁଆଡ଼ୁ ଗାଁରୁ ଆସୁଛୁ ସାମୟିକ ସମୟ ପାଇଁ, 6 ଘଣ୍ଟା ପାଇଁ, କିନ୍ତୁ ଏ ଗାଁର ଅନୁଷ୍ଠାନ ତମ ପାଖରେ ବନ୍ଧା ପଡ଼ିବ। ତମେ ଆକୁ ଚାହିଁବ ନଷ୍ଟ କରିଦେଇପାରିବ, ତମେ ଆକୁ ଚାହିଁବ ସ୍ୱର୍ଗ କରିଦେଇପାରିବ। ଆମ ନିମିତ୍ତ ମାତ୍ର। କ'ଣ ଚୋରି ହାରି ଭଙ୍ଗା ଭଙ୍ଗି ହେଲା, ଆମର କିଛି ଖାଲି ରିପୋର୍ଟ ଖାଲି ଲେଖିବା କଥା ଥାନାକୁ, ସାର୍ ଏଠି ଚୋରି ହେଲା। ପୋଲିସ ତା କାମ ତା ସେ। ଅନୁଷ୍ଠାନକୁ ଆମେ ଆଉ କରିପାରିବୁ? ଗଢ଼ିବା ପାଇଁ ବହୁତ ସମୟ ଦରକାର, ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ। ଜାଣିଛ ନା ନାଇଁ? ଅନୁଷ୍ଠାନକୁ ଦିଦିମାନେ ଅଳ୍ପ ଦିନ ପୂର୍ବରୁ ତମେ ଜାଣିଥିବ, ଥାଳି ଧରି ମାଗୁଥିଲେ ଗାଁ ଗାଁ ଘର ଘର ବୁଲିକିରି ଯେ ଅନୁଷ୍ଠାନ ପାଇଁ କିଛି ଦିଅ। ତମେ ଜାଣିଥିବ। ଏଇ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ, ତମର ଏ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଦିଦିମାନେ ମାଗିଛନ୍ତି ପଇସା। ମୁଁ ଚାର୍ଟ ଦେଖିଛି, ଘର ଘର ବୁଲିକିରି ମାଗିଛନ୍ତି, ଦିଅନ୍ତୁ ସାର୍, କିଛି ପଇସା ଦିଅନ୍ତୁ, ଆମର ଏ ଅସୁବିଧା ଅଛି, ଆମର ସେ ଅସୁବିଧା ଅଛି, ସେ ଅସୁବିଧା ଅଛି। ମାଗିକିରି କିଛି କିଛି କରୁଛନ୍ତି। ହେଲା, ସରକାର ସବୁ ପଇସା ଦିଏନି, ପବ୍ଲିକ ଭାଗିଦାରୀ ରଖିଛି। ସେଇ ପବ୍ଲିକର କିଛି ପାର୍ଟିସିପେସନ୍ ରହୁ, ତାଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି ସେଇଠି। ତେଣୁ ତମର ଯେଉଁ ବାଚାଳାମି, ଯଦି ବୁଦ୍ଧି ତରଫରୁ ଯଦି କିଛି କିଛି କ୍ଷତି ହେଇଛି, କିଛି ଅସୁବିଧା ନାହିଁ। ତମେ ତାକୁ ଚାହିଁଲେ ସ୍ୱର୍ଗ ବି ବନେଇ ଦେଇପାରିବ ଅନୁଷ୍ଠାନ। ଏ ଅନୁଷ୍ଠାନ ତମର। ଆଜି ଆମେ ଅଛୁ, ମୁଁ ଏବେ ଥିଲି ଏଇଠି, 120 ଦିନ ପୂର୍ବରୁ ମୁଁ ଏଠିକି ଆସିଛି, ମୁଁ ନଥିଲି। ମୁଁ କାଲି ସକାଳୁ ବି ତମେ ଥିବ, ମୁଁ ପଳେଇଥିବି। ସ୍ଥାନ ପରିବର୍ତ୍ତନ ସମାବର୍ତ୍ତନ। ତମେ ଆଜି ସ୍ଥାନ ପରିବର୍ତ୍ତନ କରୁଛ, କାଲିକି ମୁଁ ସ୍ଥାନ ପରିବର୍ତ୍ତନ କରୁଛି। କିଏ ରହେନି କି କିଏ ରହିବନି। ତେଣୁ ଯେତେ ଦିନ ଆମେ ରହିଛେ ଏଇଠି, ଆମର ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଆଗ୍ରହ ରହିବା ଦରକାର। ଏ ମୋ ଅନୁଷ୍ଠାନ, ଏଇଠି ମୁଁ ପାଠ ପଢ଼ିଛି, ଏଇଠି ପାଦ ଥାପିକି ଚାଲି ଶିଖିଛି, କଥା ଶିଖିଛି, ଗୀତ ଶିଖିଛି, ନାଚ ଶିଖିଛି, ସବୁ ଶିଖିଛି ମୋ ଗୁରୁମା ମାନଙ୍କ ଠାରୁ, ମୋ ସାର୍ ମାନଙ୍କ ଠାରୁ। ତେଣୁ ଅନୁଷ୍ଠାନ ପ୍ରତି ମୋର ଡେଡିକେସନ୍ ରହିବା ଦରକାର। ମୁଁ ଏଥିପ୍ରତି କିଛି କରିବା ଦରକାର ଅଛି। ଏ ମନୋଭାବ ସମସ୍ତଙ୍କର ରହିବା ଦରକାର ଅଛି। ରହିଲେ ଅନୁଷ୍ଠାନ ଆଗକୁ ଯିବ। ଉତ୍ତର ପିଢ଼ି, ଉତ୍ତର ଦାୟାଦ ମାନେ ଆସିକିରି ଶୃଙ୍ଖଳିତ ଭାବେ ଏଠି ପାଠ ପଢ଼ିବେ। ବୁଝିଲ ନା ନାଇଁ? ଏ ପଜିଟିଭ୍ ଆଟିଟ୍ୟୁଡ଼ ରଖ। ଆଉ ମୁଁ ବେଶୀ କିଛି କହିବିନି, ଦିଦିମାନେ ଆମର ବେଶୀ ଅଛନ୍ତି, ତମ କଟରୁ ମୁଁ ଶୁଣିବି। ଆମର ଦିଦିମାନେ, ସାର୍ ମାନେ ଯେତେ ଯାହା କଲେ ବି, ଯଦି କିଛି ଭୁଲ ଭଟକା କରିଛନ୍ତି କି ଗାଳି କରିଛନ୍ତି କି ତମକୁ ବାଡ଼ିଛନ୍ତି, ଯାହା କିଛି ଗୋଟେ କହିଦେଇଛନ୍ତି, ସେଇଟାକୁ ତମେ ପଜିଟିଭଲି ନେବ। ମୁଁ ଯେହେତୁ ତମର ସମସ୍ତ କଥାକୁ ପଜିଟିଭଲି ବା ପଜିଟିଭଲି ଗ୍ରହଣ କରୁଛି, ଭାଙ୍ଗ ଫିଙ୍ଗ ଯାହା କରୁଛ କର ପିଲା, ଏଇଟା ତାର ସେ ସମୟର କଥା। ସବୁବେଳେ ତମେ ଭାଙ୍ଗି ପାରିବନି। ମୁଁ ସଜାଡ଼ିବି, ତମେ ଭାଙ୍ଗିବ। ଏଇଟା ହେଉଛି ଫରକ, ବୟସର ବୟସର ତଫାତ। ଆପଣ ଏମିତି କହିଲେ ଯେ ସେଠି ସାତ ପିଲା ଯାହାହେଲେ ବସୁଛନ୍ତି। ବୟସର ତଫାତ, ବୟସ ଅନୁସାରେ ସବୁ ହବ, ବୟସ ଅନୁସାରେ ସବୁ ହବ। ମୁଁ ପଜିଟିଭଲି ନେଉଛି ତମ କଥାକୁ। ତମେ ଗୁରୁଜୀ ଗୁରୁମା ମାନେ ଯଦି ତମ ମନରେ କେତେବେଳେ କ'ଣ କଷ୍ଟ ଦେଇଛନ୍ତି, ତାହେଲେ ତମର ଉନ୍ନତି ପାଇଁ ଦେଇଛନ୍ତି। ସେଇଟାକୁ ତମେ କେବେ ହେଲେ ତାକୁ କ'ଣ ରଖିବ ନାହିଁ ମନ ଭିତରେ ଯେ ଗୁରୁମା ମତେ ଏ ଗୁରୁମା ଏମିତି କହିଥିଲେ, ସେ ଗୁରୁମା ସେମିତି କହିଥିଲେ। ସେଗୁଡ଼ାକୁ ଆଦୌ ପାଶୁରି ଦେବ। ବଡ଼ ଲୋକଙ୍କର କଥାକୁ ମାର ଧୂଳି, ମାର ଗାଳି ଦାଣ୍ଡର ଧୂଳି, ଜାଣିଛ? ସବୁବେଳେ ତାଙ୍କର ମୁହଁଟା କର୍କଶ ଥାଏ, ପେଟ ଭିତରେ ଏ ମୋ ଛୁଆ ଏ କେମିତି ଡେଭଲପ୍ କରିବ, କ'ଣ କରିବ, ସବୁ ଦାୟିତ୍ୱ ସେମାନେ ନିଅନ୍ତି। ତେଣୁ ତାଙ୍କ କଥାକୁ ଧରିବନି। ତାଙ୍କ ପାଖରେ ଯଦି କିଛି ଭଲ ଗୁଣ ଅଛି, ମୁଁ ଜାଣିନି, ଆହୁରି ମୁଁ କରୁଛି ସମସ୍ତଙ୍କୁ, ତମ ପାଟିରୁ ଯଦି କିଛି ଶୁଣିବି, ମୁଁ ଟିକେ କ'ଣ ଆନନ୍ଦ ଲାଭ କରିବି। ତାକୁ ସେଇ ଯେଉଁ ଭଲ ଗୁଣ ଗୁଡ଼ାକୁ ନେଇକରି ଆଗକୁ ମୁଁ ଅନୁଷ୍ଠାନକୁ ବଢ଼େଇବି। ତେଣୁ ଦିଦିମାନେ ଆହୁରି କ'ଣ କ'ଣ ଟିକେ ଅଛନ୍ତି, ଟିକେ କହିବେ, ତମେ ଟିକେ ମୋତେ ଶୁଣେଇବ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ମୁଁ ଏଠାରେ ବିରାମ ଦେଉଛି।